ଆପଣ ଯା ମାଉସୀ ଆଗରେ ଚାଲ, ତମେ କାମୁଡ଼ି ଦବ। ଆଜି ଏକ ମାଉସୀକୁ ଆମର ଦେଖନ୍ତୁ, ଆମ ସଦସ୍ୟ ସୁକାନ୍ତ ଭାଇଙ୍କର ମୋର ଆସିଛୁ ଆଜି ମାଳି ସେଠି ଆପଣ ଯୋଉ ମାଉସୀ ଘରକୁ। ମାଉସୀ ଖୁସି ତ? ପ୍ରତି ମାସେ ତମର ଆସନ ଆସିବ ଏମିତି ହେଲା? ନାଇଁ ତମେ ଖୁସି ତ? ଭାରି ଅସୁବିଧା, ନାଇଁ ମାଗି ଯାଇଛି ଖାଉଛୁ ନା କଣ? କି ନାହାନ୍ତି ଆପଣଙ୍କର? ଟିକେ ଜୋର କହୁନ, କିଛି ନାହାନ୍ତି? ନାଇଁ ଲୋ, କେହି ନାହାନ୍ତି। ଚଳୁଛନ୍ତି କେମିତି? ଚଳୁଛନ୍ତି, ଦୁଃଖ ସୁଖ କରି କାହାର କାହା ଭଲ ବାଣୀ କରି। ଏଇ ପରିବା ପତ୍ର କେମିତି ଆଣୁଛ? କୋଉଠୁ ପରିବା ପତ୍ର ଦୁଇଟା ମାଗିକି ଆଣୁଛି, ଯାଇଛନ୍ତି ପଚାଶ ଟଙ୍କା ମାଗିକି ଘାଟ ଗୋଟେ ଆଣିଲେ, ମାଗିକି ଚଳୁଛନ୍ତି। ପରିବା ପତ୍ର କେମିତି ଆଣୁ ଦୋକାନ? ବଳ ପାଉନି ବାପା, କାମ ଧନ୍ଦା କରିବା ବଳ ପାଉନି। ଏତେ ଅସୁବିଧା ପାଇଁ ମାଉସୀ, ଆଉ ଝିଅ କ'ଣ ଆପଣଙ୍କର କ'ଣ ତାର? ଝିଅ ପୁରା ମଚା ମେଞ୍ଜ ହେଇଛି, ଡାଇବେଟିସ ଢିଙ୍କି ବାବୁ ଫଲଣ ହେଇଛି। ଆଉ ପୁଅ ଫୁକି ନାହାନ୍ତି ଆପଣଙ୍କର? ପୁଅ ମୋର ନାକି କେହି ନାହାନ୍ତି। ନାହାନ୍ତି? ଝିଅକୁ ନେଇକି ଚଳୁଛନ୍ତି? ଏ ବୟସରେ ଦେହ ଫେହ ଖରାପ ହେଲେ କୁଆଡ଼େ କ'ଣ ଯିବେ, କ'ଣ କରିବେ?